ଆମେ ପହଞ୍ଚିଗଲୁ ସୋନପ୍ରୟାଗରୁ ଏବେ ଚାଲିବୁ ଆଉ 5 କିଲୋମିଟର ଗୌରୀକୁଣ୍ଡ। ଦେଖନ୍ତୁ ଫ୍ରେଣ୍ଡ, ଆମେ ଏବେ ଯାଉଛୁ ଗୌରୀକୁଣ୍ଡ। ଆପଣମାନେ କେହି ଆସିନାହାନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ, ବଢ଼ିଆ ପ୍ଲେସ୍। ଦେଖନ୍ତୁ ଆମର ଏବେ ଆମର ସବୁ ଭାଇମାନେ ଆମର ସବୁ ଚାଲିଛି, ମଜାମସ୍ତି ଚାଲିଛି ବାଟରେ। ଦେଖିବା ଏବେ ଯିବୁ ଗୌରୀକୁଣ୍ଡରେ, ସପ୍ତକୁଣ୍ଡରେ ଟିକେ ଗାଧା କରିବୁ, ତାପରେ ଆଗକୁ ବଢ଼ିବୁ। ଦେଖନ୍ତୁ ଆମର ଏବେ ସ୍ନାନ କରୁଛୁ ସପ୍ତକୁଣ୍ଡରେ। ବହୁତ ଗରମ ପାଣି, ବହୁତ ଦେହ ଫଟକା ହେଇଯାଉଛି ଏଥିରେ ଗାଧେଇଲେ, ବହୁତ ଗରମ ଅଛି। ତାପରେ ଗାଧୁଆ ପାଧୁଆ ଆମର ଚାଲିଛି। ଆମର ଏବେ ସମସ୍ତେ ଗାଧେଇ ପଡ଼ିଲୁ, ତାପରେ ଏବେ ବାହାରକୁ କେଦାରନାଥ ଅବମୁଖେ ଆମର ସବୁ ଏବେ ଗାଧଉଛନ୍ତି। ଏବେ ଚାଲିଲୁ କେଦାରନାଥ ଡାକି। ଦେଖନ୍ତୁ ବହୁତ ସୁନ୍ଦର ପାହାଡ଼, ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ। ଦେଖିବା ପାର୍ଟ 2ରେ ପାଇବେ କେଦାରନାଥର କିଛିଟା ଝଲକ ଆପଣଙ୍କୁ ଦେଖେଇଦେବି। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ ବୋଲେ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି।